ଏ ଜୀବନ ଏକ ଯୁଦ୍ଧକ୍ଷେତ୍ର। ଉପରବାଲା ଆମକୁ ୱାର୍ ଜୋନ୍ରେ ଛାଡ଼ି ଦେଇଛନ୍ତି। ଏଠି ଯିଏ ଯୁଦ୍ଧ କରିବ, ସେ ହିଁ ତିଷ୍ଠି ରହିବ। ଏଠାରେ ତୁମକୁ ସବୁ କ୍ଷେତ୍ରରେ ପ୍ରତିଯୋଗିତା ଦେଖିବାକୁ ମିଳିବ। ଯଦି ଜୀବନରେ କିଛି କରିବାକୁ ଓ ନିଜର ପରିଚୟ ନିଜେ ଗଢ଼ିବାକୁ ଚାହଁ, ତ ତୁମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ପାଠ ପଢ଼ିବ ତ ଫୁଲ୍ ଜୋସ୍ର ସହ ପଢ଼। ଖେଳାଳି ହେବାକୁ ଚାହୁଁଛ ତ ଫୁଲ୍ ଜୋସ୍ର ସହ ଖେଳ। ଯାହା ବି ଜୀବନରେ କରିବାକୁ ଚାହୁଁଛ, ତାହା ପୁରା ଫୁଲ୍ ଜୋସ୍ର ସହ କର। ଆଖପାଖରେ କିଏ କ'ଣ କହୁଛି କି କରୁଛି, ସେଥିପ୍ରତି ତୁମର ଧ୍ୟାନ ଦେବା ଉଚିତ ନୁହେଁ। ଏହା ତୁମର ଧ୍ୟାନକୁ ଭଟକାଇବ ଓ ନିଜର ଗୋଲ୍ ଆଚିଭ୍ ହେବାରେ ବାଧା ସୃଷ୍ଟି କରିବ। ହଁ, ଜୀବନରେ ଆଗକୁ ବଢ଼ିବାକୁ ହେଲେ ତୁମକୁ ଜୀବନରେ ଏକ ଗୋଲ୍ ରହିବା ନିହାତି ଦରକାର। ଗୋଲ୍ ବିନା ଜୀବନ କିଛି ଭାଲ୍ୟୁ ନଥାଏ। ତୁମ ବଞ୍ଚିବା ମରିବାରେ କାହାକୁ କିଛି ଫରକ ପଡ଼ିବନି। ଯଦି ତୁମର ଟାର୍ଗେଟ୍ ହେଉଛି 10th mile, then aim for 11th mile. ତୁମର ଗୋଲ୍ ଠାରୁ ଟାର୍ଗେଟ୍ ହାୟର ହେବା ଦରକାର। ନିଜକୁ ଷ୍ଟ୍ରଙ୍ଗ ବନାଅ, କେବଳ ଫିଜିକାଲି ନୁହେଁ, ମେଣ୍ଟାଲି ମଧ୍ୟ। ନିଜକୁ ଏପରି ବନାଅ, ଯେମିତି ତୁମକୁ ଦଳି ଚକଟି କେହି ଆଗକୁ ଯାଇନପାରେ। Be alert, protect yourself. ନିଜ ଉପରେ କାମ କର। ନିଜ ଦୁର୍ବଳତାକୁ ଶକ୍ତିରେ ପରିଣତ କର। ନିଜର ବେଷ୍ଟ ଭର୍ସନ୍ ହୋଇଯାଅ। ଯେଉଁମାନେ ତୁମକୁ ଅସଫଳ ହେବା ଦେଖିବାକୁ ଅନେଇ ବସନ୍ତି, ସେମାନଙ୍କୁ ବହୁତ ସଫଳ ହୋଇକି ଦେଖାଅ। ଯଦି ତୁମେ ନିଜର ବେଷ୍ଟ ଫ୍ରେଣ୍ଡ ହୋଇପାରିଲ, ତେବେ ଲାଇଫରେ ଆଉ କାହାର ଆବଶ୍ୟକତା ହିଁ ନାହିଁ। ତୁମେ ଏକା ହିଁ କାଫି ସଫଳ ହେବା ପାଇଁ।